ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀଙ୍କର ଜନ୍ମସ୍ଥାନ କେଉଁଠି? ଗଞ୍ଜାମ ନା ନବରଙ୍ଗପୁର? ଏ ଦ୍ୱନ୍ଦ୍ୱ ସମଗ୍ର ଓଡ଼ିଶାବାସୀଙ୍କ ମନରେ ଘାଣ୍ଟି ହେଉଛି। ଆମେ ଆଜି ଅଛୁ ଗଞ୍ଜାମର ଭାଗିରଥୀପୁର ଶାସନ ଗାଁରେ। ଲୋକଙ୍କର ମତ ଯେ ଭାଗିରଥୀପୁର ଶାସନ ହେଉଛି ସଦାଶିବ ତ୍ରିପାଠୀଙ୍କର ଜନ୍ମମାଟି। ତେବେ କେଉଁଠି ଜନ୍ମମାଟି, ଆସନ୍ତୁ ଜାଣିବା ଆଜିର ଏହି ସ୍ୱତନ୍ତ୍ର ରିପୋର୍ଟରେ। ଗଞ୍ଜାମ ନା ନବରଙ୍ଗପୁର, କେଉଁଠି ଜନ୍ମ ହୋଇଥିଲେ ପୂର୍ବତନ ଓଡ଼ିଶା ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀ? ସରୁଣୀ ଦ୍ୱନ୍ଦ୍ୱ ଉଠିଛି ନୂଆ ଦାବି। ଭାଗିରଥୀପୁର ଶାସନ ସଦାଶିବଙ୍କ ପ୍ରକୃତ ଜନ୍ମସ୍ଥାନ, ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ। ବାସ୍ତବରେ ଏହି ମହାନ ପୁରୁଷଙ୍କ ଜନ୍ମସ୍ଥାନ କେଉଁଠି, ଗଞ୍ଜାମ ନା ନବରଙ୍ଗପୁର? ବର୍ଷ ବର୍ଷ ଧରି ଏହି ଦୁଇଟି ସ୍ଥାନକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଗଞ୍ଜାମବାସୀଙ୍କ ଦାବି, ଛତ୍ରପୁର ବ୍ଲକ ଭାଗିରଥୀପୁର ଶାସନ ହେଉଛି ସଦାଶିବ ତ୍ରିପାଠୀଙ୍କ ପ୍ରକୃତ ଜନ୍ମସ୍ଥାନ। ଗ୍ରାମବାସୀ ଏବଂ ତାଙ୍କ ବଂଶଜଙ୍କ କହିବା ଅନୁସାରେ 1910 ଏପ୍ରିଲ 21 ଭାଗିରଥୀପୁରର ରାମନାଥ ତ୍ରିପାଠୀ ଏବଂ ରାଧାମଣି ଦେବୀଙ୍କଠାରୁ ଏକ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ ସଦାଶିବ। ପରବର୍ତ୍ତୀ ସମୟରେ ତାଙ୍କ ବାପା ମା ଏହି ଗାଁରୁ ନବରଙ୍ଗପୁର ଯାଇ ସେଠାରେ ବସତି ସ୍ଥାପନ କରିଥିଲେ। ଯେହେତୁ ରାମନାଥ ସାନଭାଇଙ୍କର କୌଣସି ସନ୍ତାନ ନଥିଲେ, ତେଣୁ ସଦାଶିବଙ୍କୁ ସେ ଗ୍ରହଣ କରିଥିଲେ। ସେ ଭାଗିରଥୀପୁର ଶାସନ ଜନ୍ମଗ୍ରହଣ କରିଥିଲେ। ବାଲ୍ୟ ଅବସ୍ଥାରେ ତାଙ୍କ ବାପା ତାଙ୍କୁ କୋରାପୁଟରୁ ପଳେ କୋରାପୁଟ ନେଇକି ସେଠି ତେଣୁ ପଢ଼ାପଢ଼ି କଲେ। ପଢ଼ାପଢ଼ି କଲା ପରେ ସେ ଭାରତୀୟ ସ୍ୱାଧୀନ ସଂଗ୍ରାମରେ ଯୋଗ ଦେଇଥିଲେ। ଭାରତ ସ୍ୱାଧୀନ ହେଲା ପରେ ସେ ତିନିଥର ଇଏ କରିଥିଲେ, ରାଜସ୍ୱ ମନ୍ତ୍ରୀ ହେଲେ, ତାପରେ ମୁଖ୍ୟମନ୍ତ୍ରୀ 1963 ମୁଖ୍ୟମନ୍ତ୍ରୀ ହେଲେ, 1963 1967 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦ ରହିଲେ। 1964 ଆମ ଗାଁକୁ ସେ ଆସିଥିଲେ, ଭାଗିରଥୀପୁର ଆସିଥିଲେ। ସେତେବେଳେ ଛତ୍ରପୁରକୁ ନଥିଲା ରାସ୍ତା, ନଥିଲା। ତାଙ୍କ ସ୍ତ୍ରୀ ଆସିଥିଲେ, ଜଳନ୍ଧର ବୋଲି ଗୋଟେ ଅଛି ନାଳ, ସେଟା ପୁଣି ଆସିପାରିଲେନି ବା ଶଗଡ଼ରେ ଆସିଥିଲେ, ତାଙ୍କ ଗୋଡ଼ କାଦ ହେଇଗଲା। ତାପରେ ଯେତେବେଳେ ଗଲେ ଭୁବନେଶ୍ୱର, ସେତେବେଳେ ତାଙ୍କ ସ୍ତ୍ରୀ ତାଙ୍କୁ ଟିକେ ଇନସଲ୍ଟ କରିଥିଲେ ଯେ ତୁମ ଗାଁ ବୋଲି ବୋଲୁଛ, ଜନ୍ମସ୍ଥାନ ବୋଲି ବୋଲୁଛ, କିନ୍ତୁ ଏ କାଦ ପାଣିରେ ଆମକୁ ନେଇଥିଲେ କିଏ ବୋଲି ହସିଲେ। ହସିଲେ ସେ ଚିଫ୍ ଇଞ୍ଜିନିୟର୍ ପୁଣି ଫୋନ୍ କରିଥିଲେ। ସେତେବେଳେ ଆମ ଗାଁ ଦେଇକରି ସେ ଯେତେ ବାଙ୍କ ହଉ, 18 ବାଙ୍କ ହେଲେ ମଧ୍ୟ ଭାଗିରଥୀପୁର ଦେଇକରି ଗାଁଟା ଯିବାର ଅଛି। ସେତେବେଳେ ଏଇ ରାସ୍ତାଟା ତିଆରି ହେଇଥିଲା ନୂଆ ବୁଲିକି ଛତ୍ରପୁର। ତେଣୁକରି ଆମେ ସିଓର ଯେ ଏ ଜନ୍ମସ୍ଥାନ ହେଉଛି ସଦାଶିବ ତ୍ରିପାଠୀଙ୍କ ନିଜ ଗାଁ ହେଉଛି, ଏଇଟା ବାଧ୍ୟତା। ଆମେ ଅଛୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀଙ୍କର ଜନ୍ମମାଟି ଭାଗିରଥୀପୁର ଶାସନ ଗାଁରେ। ଲୋକଙ୍କର କହିବା କଥା ହେଲା, ଆମେ ଯେଉଁ ଜାଗା ଅଛୁ ଇଏ ହେଉଛି ସଦାଶିବ ତ୍ରିପାଠୀଙ୍କର ଘର, ଯେଉଁଠି ପୂର୍ବକାଳେ ସଦାଶିବ ତ୍ରିପାଠୀ ଏଠି ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଆଜି ସେ ଜାଗା ଅବହେଳିତ ହୋଇପଡ଼ିଛି, ଘର ଭାଙ୍ଗି ରୁଚି ଗଲାଣି। ଏହି ଗାଁରେ ଥିବା ସଦାଶିବ ତ୍ରିପାଠୀଙ୍କ ଘର ଭାଙ୍ଗି ଗଲାଣି, ଆଉ ତାଙ୍କ ପରିବାର ଲୋକ ଏବେ ବଂଶଜ ଯେଉଁ ଘରେ ରୁହନ୍ତି ସେହି ଘରେ ତାଲା ଝୁଲୁଥିବା ଦେଖିବାକୁ ମିଳୁଛି। କେବଳ ପର୍ବପର୍ବାଣୀ ଏବଂ ଉତ୍ସବରେ ସେମାନେ ଗାଁକୁ ଆସନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ସଦାଶିବ ତ୍ରିପାଠୀଙ୍କ ଜନ୍ମସ୍ଥାନ ଭାଗିରଥୀପୁର ହୋଇଥିବା ବେଳେ ଏହାକୁ ନବରଙ୍ଗପୁର ବୋଲି ଉପସ୍ଥାପନ କରାଯିବା ଦୁର୍ଭାଗ୍ୟଜନକ କହିଛନ୍ତି ଶିକ୍ଷାବିତ୍। ଏତିକି ଦୁଃଖିତ ଲାଗୁଛି, ସିଏ ଏଇ ଗ୍ରାମରେ ଏଇ ଜାଗାରେ ଜନ୍ମ ମାଟି ତାଙ୍କର, ଏଇଠି ଜନ୍ମଗ୍ରହଣ କରିଥିଲେ। ଯେହେତୁ ମୁଁ ଜାଣିବା ଫଳରେ ମୋ ବାପା ଆଉ ଗୋସାଇ ବାପା କହିବା ଯେ ସଦାଶିବ ତ୍ରିପାଠୀ ଏଇଠି ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାଙ୍କର ପ୍ରମାଣ ବର୍ତ୍ତମାନ ଆମ ପାଖରେ କୌଣସି ନାହିଁ। ନବରଙ୍ଗପୁର ବୋଲି ଦିଆଯାଉଛି, ଆଉ ସିଏ ଜନ୍ମସ୍ଥାନ ହୋଇ ଆମ ଗାଁରେ କୌଣସି ପ୍ରକାର ଉନ୍ନତି କି ତାଙ୍କର ପ୍ରମାଣ କିଛି ନାହିଁ। ଏତିକି ଅନୁରୋଧ ସରକାରଙ୍କ ପ୍ରତି, ଆମ ଗାଁ ପ୍ରତି କୌଣସି ତାଙ୍କର ଗୋଟିଏ ସନ୍ତକ ଆଉ କୌଣସି ନଜର ରଖନ୍ତୁ। ସରକାରଙ୍କୁ ଅନୁରୋଧ କରୁଛୁ ସେ କିଭଳି ଭାବରେ ଆମ ଗ୍ରାମର ଉନ୍ନତି ହେବ, ଏବଂ କେବଳ ଉନ୍ନତି କଥା ତ ଆମେ କହିବୁନୁ, ଉନ୍ନତି ସହିତ ସଦାଶିବ ତ୍ରିପାଠୀ ଯେ ଆମ ଗାଁର ଏଇଟା ପ୍ରମାଣିତ ହେବ। ଭାଗିରଥୀପୁର ଗ୍ରାମର ଛତ୍ରପୁର ବ୍ଲକ ଅନ୍ତର୍ଗତ ବଉଳଗାଁ ପଞ୍ଚାୟତର ଭାଗିରଥୀପୁର ଗ୍ରାମ ଏଭଳି ଭାବରେ ଉପସ୍ଥାପନ କରାଯାଉ, ଏବଂ ଭାଗିରଥୀପୁର ଆଜି ଗୌରବାନ୍ୱିତ ତାଙ୍କ ଜନ୍ମସ୍ଥାନ ଯୋଗୁଁ, ଆଉ ଆମର ଆଗାମୀ ପିଢ଼ି ଯେଭଳି ଗର୍ବର ସହ କହିବେ ଆମ ଗ୍ରାମରେ ସଦାଶିବ ତ୍ରିପାଠୀ ଜନ୍ମଗ୍ରହଣ କରିଥିଲେ, ଏ ଆଶା ବିଶ୍ୱାସ ଆମେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଠାରୁ ଆଶା କରୁଛୁ, କାହିଁକି ନା ସିଏ ସମସ୍ତଙ୍କୁ ସମ୍ମାନ ଦେଉଛନ୍ତି। ଜୟପୁର ହାଇସ୍କୁଲରେ ଶିକ୍ଷକ ଭାବେ କର୍ମମୟ ଜୀବନ ଆରମ୍ଭ କରିଥିଲେ ସଦାଶିବ। 1934 ସ୍ୱାଧୀନତା ସଂଗ୍ରାମୀ ଭାବେ ଦେଶ ପାଇଁ ଲଢ଼ି ଜେଲ୍ ଯାଇଥିଲେ। 1951, 1957, 1961, 1967 ସର୍ବାଧିକ ସମୟ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ରହିଥିଲେ। ନବରଙ୍ଗପୁର ବିଧାନସଭା ଆସନରୁ ନିର୍ବାଚିତ ହୋଇ 1965 ଫେବୃଆରୀ 21 1967 ମାର୍ଚ୍ଚ 8 ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। 1980 ସେପ୍ଟେମ୍ବର 9 ତାଙ୍କର
ଦେହାନ୍ତ ହୋଇଥିଲା। ତେବେ ଲୋକଙ୍କର ମତ ଅନୁସାରେ ଗଞ୍ଜାମର ଭାଗିରଥିପୁର ଶାସନ ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀଙ୍କର ପ୍ରକୃତ ଜନ୍ମସ୍ଥାନ। ତେବେ ଦୀର୍ଘ ଦିନ ଧରି ଏ ଗାଁଟି ଅବହେଳିତ ହୋଇ ପଡ଼ିଥିବା ବେଳେ ଲୋକଙ୍କର ଅଭିଯୋଗ ସରକାର ଟିକେ ଏଠି ଦୃଷ୍ଟି ପକାନ୍ତୁ ଓ ଅନ୍ତତଃ ପକ୍ଷେ ସେ ମହାନ ପୁରୁଷର ପ୍ରତିମୂର୍ତ୍ତିଟିଏ ଏ ଗାଁରେ ସ୍ଥାପନ କରନ୍ତୁ। କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।